ଗୋଟେ କାଢ଼ିବୁ ଗୋଟେ କାଢ଼ିବୁ ଆଜ୍ଞା ଯେ କ'ଣ କରୁ ଫାଇନାଲ୍ କାଲି ତମ ଟିକେ ସବୁବେଳେ ଖାଲି ଗୋଟେ ପାଇଛୁ ବୋଲିକି ଆମେ କ'ଣ ସବୁବେଳେ ଆଣୁଛୁ ତୁମ ପାଖକୁ ଚାଲିବ କରୁଛୁ ପୁରା ଆଜ୍ଞା ପଚାଶ ପଚାଶ ନା 5 ଚାଲ କିଲୋ ଘରେ କରୁଛ କିଲୋ କିଲୋ ଠିକ୍ ଅଛି ତାର ମନକେ ଦେଖ ମୁଁ କହ ଠିକ୍ ଅଛି ସେ ବର୍ତ୍ତମାନ ଯିଏ ଅଛି ତାହା 150 ଆଜ୍ଞା ସବେ দেবিন ଗାଡ଼ି କାଟି ଦିଅ टाइम लगा माछ टाइम लगा ସେଟା ନିଅ ଉପରେ ପକେଇବି ऊपर छिड़ियो काट दे दो फिर छिलवे दे दियो